ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ସବୁ କେମିତି ଅଛନ୍ତି? ଆମେ ସବୁ ବହୁତ ଭଲରେ ଅଛୁ। ତ ଆପଣମାନଙ୍କୁ ମୋର ଏକ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଜି ଭାବିଥିଲି ଆପଣମାନଙ୍କୁ ପୁରା ପ୍ରଥମରୁ ଭିଡ଼ିଓ ଷ୍ଟାର୍ଟ କରିବି, କିନ୍ତୁ ଯେହେତୁ ମୁଁ ଟିକେ କାମରେ ବ୍ୟସ୍ତ ରହିଯାଇଥିଲି, ଆପଣମାନଙ୍କୁ ସେୟାର କରିପାରିଲିନି। ତ ଏବେଠାରୁ ମୁଁ ଷ୍ଟାର୍ଟ କରୁଛି। ଏବେ ତ ବର୍ତ୍ତମାନ ସକାଳ 7ଟା ସମୟ। ମୁଁ ଗାଧେଇନି ପାଧେଇନି, କିଛି ନାହିଁ, ମାତ୍ର ଟିକେ କାମରେ ବ୍ୟସ୍ତ ଅଛି। ୟାପରେ ମୁଁ ଗାଧୋଇ ପାଧୁଆ ହେବି। ତାପରେ ଆମ ଘରେ ଆଜି କ'ଣ ପାଇଁ ସବୁ ଏତେ ସବୁ ଆୟୋଜନ ଚାଲିଛି, କ'ଣ ପାଇଁ ଆମେ ମୁଁ ଏବେ ଆଜି 4:30 ରାତିରୁ ଉଠିଲିଣି, କ'ଣ ପାଇଁ ଏତେ ରାତିରୁ ଉଠିଲିଣି ଆଉ କ'ଣ ପାଇଁ। ଦେଖନ୍ତୁ, ଏଠି ଘାଣ୍ଟ ତରକାରୀ ପାଇଁ କେତେ ସାରା ପନିପରିବା କଟା ହେଇଛି। ଏପଟେ ଏତେ ଯାକ ଇଟିଲି ବି କରା ସରିଲାଣି, ଆହୁରି ବସିଛି। ଏପଟେ ମଟର ଆଳୁ ତରକାରୀ ବସିଛି ଇଟିଲିରେ ଖାଇବା ପାଇଁ। ତ କ'ଣ ପାଇଁ ଆଜି ଆମ ଘରେ ଏତେ ଆୟୋଜନ ହେଉଛି, କ'ଣ ପାଇଁ ଏତେ ସବୁ ରୋଷେଇ ହେଉଛି, ଆପଣମାନେ ଯଦି ଜାଣିବାକୁ ଇଣ୍ଟରେଷ୍ଟିଂ ଅଛନ୍ତି, ତାହେଲେ ମୋ ଭିଡ଼ିଓଟିକୁ ଦୟାକରି ଫାଷ୍ଟ ଲାଷ୍ଟ ନିଶ୍ଚିତ ଭାବେ ଦେଖନ୍ତୁ। ଜମା ହେଲେ ସ୍କିପ୍ କରନ୍ତୁନି। ସ୍କିପ୍ କଲେ କିଛି ବି ଜାଣିପାରିବେ ନାହିଁ। ତ ଏବେ ମୁଁ ମଟର ତରକାରୀ ସରିଲା, ଏବେ ଭାତ ପାଇଁ ଘାଣ୍ଟ ତରକାରୀ ବସେଇ ସାରିଲିଣି। ବୋଉ ଡାଲି, ଅରୁଆ ଭାତ ଡାଲି କରିବେ ଆଉ ସାଲଡ଼ ହେବ। ଆଉ ଆଜି ଆମ ଘରକୁ ବି ଆଜି ସମସ୍ତେ ଆସିବାର ଅଛନ୍ତି। ମୋ ବାବା, ବୋଉ, ମୋ ଭାଇ ମାନେ ସାଇ, ମୋ ଭଉଣୀ, ଭଉଣୀ ନାଁ ହେଉଛି ଲିଜା, ସମସ୍ତେ ଆସିବେ। ତ ଆଜି କ'ଣ ପାଇଁ ଆମ ଘରେ ସବୁ ଏତେ ସବୁ ହେଉଛି, ଆପଣମାନେ ନିଶ୍ଚିତ ଭାବେ ଜାଣିପାରିବେ। ଯେହେତୁ ଏତେ ସମୟ ମୋ ଭିଡ଼ିଓଟିକୁ ଦେଖିକି ଏନ୍ଜୟ କଲେଣି, ଆଉ କିଛି ସମୟ ଦେଖନ୍ତୁ, ଆପଣମାନେ ଆପେ ଆପେ ଜାଣିଯିବେ କି ଆମ ଘରେ ଆଜି କ'ଣ ସବୁ ହେଉଛି। ଆମେ ଆଜି ଆରପଟ ଘରକୁ ଯିବୁ। ଆରପଟ ଘରର ଭିଡ଼ିଓ ଆପଣମାନେ ଦେଖିବେ। ଆମର ସେପଟେ ସବୁ ରୋଷେଇବାସ ହେବ। ଆରପଟ ଘରକୁ ଯାଇନୁ, କିଛି କାମ ଅଛି ଯେହେତୁ। ଆର ଘରକୁ ଯିବୁ, ତାପରେ ପୁଣି ଏପଟ ଘରକୁ ଆସିବୁ ଭାରି। ଆଉ କିଛି ଦିନ ପରେ ଯାଇ ଆର ଘରେ ରହିବୁ। ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏଇଠି ଦେଖନ୍ତୁ, ମୋ ପୁଅ କେମିତି ଦୁଷ୍ଟ ହେଉଛି, ତା ମାଉସୀ ତାକୁ ଧରିଛି। ଆପଣମାନେ ଯଦି କହିବେ, ମୁଁ ନୂଆ ଘରର ହୋମ୍ ଟୁର୍ ଭିଡ଼ିଓ ଆଣିପାରିବି। ଏଇଟା ହେଉଛି ଆମ ଠାକୁର ଘର। ଆଉ ଏପଟେ ତ ଆମର କ୍ଷୀରି କାକରା ସବୁ ପ୍ରିପାରେସନ୍ ଚାଲିଛି। ଏତେ ସବୁ କ୍ଷୀରି କାକରା କ'ଣ ପାଇଁ ହେଉଛି, ଆପଣମାନେ କହିଥିଲି। ଆଉ ଟିକେ ସମୟ, ଆଉ ଟିକେ ଆଗକୁ ଯାଆନ୍ତୁ ପ୍ଲିଜ୍, ଜାଣିପାରିବେ। ତ ଆପଣମାନେ ଏତେ ସମୟ ଧରି ମୋ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ କିଛି ସମୟ ପରେ ଆପଣମାନେ ଜାଣିପାରିବେ କି ଆମ ଘରେ କ'ଣ ପାଇଁ ଏତେ ସବୁ ଆୟୋଜନ ଚାଲିଛି। ଏଇଠି ଆମେ ସବୁ ରୋଷେଇବାସ ସରିଲା, ଏଠି ବସିଛୁ। ତାପରେ ଏଇଠି ଆପଣମାନେ ଏବେ ଦେଖନ୍ତୁ ଆମର କ'ଣ ପାଇଁ ଏତେ ଆୟୋଜନ ଚାଲିଥିଲା। କାରଣ ଆମ ଘରକୁ ଆଜି ମଙ୍ଗଳା ମହାପ୍ରଭୁ ଅଣା ହେଇଥିଲା। ବର୍ତ୍ତମାନ ଠାକୁର ଆସି ଆମ ଦୁଆରେ ପହଞ୍ଚିଗଲେଣି। ଆମେ ସବୁ ଠିଆ ହେଇଛୁ। ଏପଟେ ସବୁ ସବୁ ମାନେ ଯେଉଁ ଠାକୁର ରହିବେ, ସେତେବେଳେ ସବୁ ଧାନ ରଖାହେଉଛି। ତାପରେ ଠାକୁର ବସିବେ, ତାପରେ ଭୋଗରାଗ ହେବ। ଆଉ ଠାକୁର ବି ଆସିଥିଲେ। କାଳିକା ଠାକୁର ଜଣକୁ ଆସିଥିଲେ, ମଙ୍ଗଳା ଠାକୁର ଜଣକୁ ଆସିଥିଲେ। ତ ସରି, ଯେତେବେଳେ ଠାକୁର ଆସିଥିଲେ ମୁଁ ସେତେବେଳର ଭିଡ଼ିଓ ଆପଣମାନଙ୍କ ସହ ସେୟାର କରିପାରିଲିନି, କାରଣ ସେଇ ସମୟରେ ବହୁତ ଟିକେ ବ୍ୟସ୍ତ ଥିଲି, ତ ଆପଣମାନଙ୍କୁ ସେୟାର କରିପାରିଲିନି। ଆଉ ଠାକୁରମାନେ କହନ୍ତି, ଠାକୁର ଆସିଲେ କାହାର ଓଳି ତଳ ବି ଦିଅନ୍ତିନି, କିନ୍ତୁ ଠାକୁର ଆମ ଘରକୁ ଡାଇରେକ୍ଟ ପଳେଇ ଆସିଲେ। କିନ୍ତୁ କାହିଁକି, କ'ଣ ପାଇଁ, ତା'ର କିଛି ରହସ୍ୟ ଅଛି, କିଛି ଉଦ୍ଦେଶ୍ୟ ଅଛି। ଆପଣମାନେ ଯଦି ଜାଣିବାକୁ ଇଚ୍ଛା ଅଛନ୍ତି, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ କହିବେ। ମୁଁ ବାବାଙ୍କୁ କହିବି। ବାବା, ମୁଁ ତ ଏତେ ସବୁ କିଛି ଜାଣିନି, ଯେହେତୁ ମୁଁ 2 ବର୍ଷର ନୂଆ ବୋହୂଟେ, ମୁଁ ଏତେ ସବୁ କିଛି ବି ଜାଣିନି। ତ ମୁଁ ବାବାଙ୍କୁ କହିବି, ବାବା ଆପଣମାନଙ୍କୁ ସବୁ କ୍ଲିଅର୍ କରିଦେବେ, କ'ଣ ପାଇଁ ଠାକୁର ଆମ ଘରକୁ ଆସିଲେ, କ'ଣ ପାଇଁ, ଆମ ଘରେ କିଏ ଅଛନ୍ତି, କ'ଣ ସବୁ ଆପଣମାନେ ଜାଣିପାରିବେ। ତ ଯଦି ଆପଣମାନଙ୍କୁ ଏତେ ସବୁ ଜାଣିବାକୁ ଇଚ୍ଛା, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଦୟାକରି ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଗକୁ ଆଗକୁ ବହୁତ କିଛି ଇଣ୍ଟରେଷ୍ଟିଂ ନୂଆ ନୂଆ ଭିଡ଼ିଓ ଆସିବାକୁ ଯାଉଛି, ତ ସେଥିପାଇଁ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଠି ସବୁ ଭୋଗରାଗ ସରିଲା, ତାପରେ ଠାକୁର ଆସିଲେ। ଠାକୁର କ'ଣ କ'ଣ ସବୁ କହିଲେ କ'ଣ, ତ ଆପଣମାନଙ୍କୁ ମୁଁ ସେୟାର କରିପାରିଲିନି, ସେଥିପାଇଁ ବହୁତ ବହୁତ ସରି। ଆଉ କିନ୍ତୁ କ'ଣ କ'ଣ ପାଇଁ ଠାକୁର ଆମ ଘରକୁ ଆସିଲେ, କ'ଣ କଲେ, ସବୁ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଜଣେଇବି।